ଶିକ୍ଷକ ବିଦ୍ରୋହ ତେଜିଲା ଛାତ୍ରଛାତ୍ରୀ ଅସନ୍ତୋଷ ବିଭିନ୍ନ ସ୍ଥାନରେ ଧାରଣା ଓ ପ୍ରତିବାଦ ଗୁହାରି ଜଣାଇବାକୁ ପ୍ରାୟ 8 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ସୁଳିଆପଦା ବ୍ଲକ ପଥରନେଶା ଆଶ୍ରମ ସ୍କୁଲର। ଦୀର୍ଘ ଦିନ ହେଲା ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ପ୍ରତିବାଦ କଲେ ମାଡ଼ ମାରିଥାନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏପରିକି ଘରେ ଜଣାଇଲେ ଟିସି ଦେବାକୁ ଧମକ ଦିଅନ୍ତି। ଶେଷରେ ଛାତ୍ରଛାତ୍ରୀ ଅତିଷ୍ଠ ହୋଇ ଆଜି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଚାଲି ଚାଲି ଯାଉଥିବା ବେଳେ ବାଟରେ ଅଟକାଇଥିଲେ ପ୍ରଶାସନିକ ଅଧିକାରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ପିଲା ପ୍ରତିବାଦରୁ ହଟିଥିଲେ। କ'ଣ ଅସୁବିଧା ଅଛି, କ'ଣ ପାଇଁ ତୁମେମାନେ ଏଠି ତାଲା ପକେଇଲ ଏବଂ କ୍ଲାସକୁ ଯାଇନ, କ'ଣ ଅସୁବିଧା ହେଇଛି? ଆମେ ଭଲସେ ଖାଇବା ପିଇବା ଦିଆ ହେଉନି, ଭଲସେ ହ୍ୟାଣ୍ଡ ଦି ଟିସିରେ ଆମକୁ ଧମକାଉଛି। ଆମକୁ ହ୍ୟାଣ୍ଡ ଦିଦି ଆଗରୁ ସାବୁନ ଥିଲା 2 ଦିଆଯାଉଥିଲା, ଏବେ 1 ଦିଆହେଉଛି ସରଫ 10 ବାଲା। ଆଚ୍ଛା, ଆଉ ଖାଇବା ବି ଏତେ ଭଲ ଦିଆଯାଉନି, ପଢ଼େଇ ବି ଏତେ ଭଲ ପଢ଼ାଉନାହାନ୍ତି। ଆଉ ଯାହା ଆମେ କହିବୁ ସିଏ କହିବ ସେ 5 ବର୍ଷ ତଳର କଥା ଏବେ କହିବନି, ସେମିତି ଧମକେଇବ ଆଉ କହିବ ଟିସି ଦେଇ ବିଦା କରିବି। କିଏ କୁହନ୍ତି ହ୍ୟାଣ୍ଡ ଦିଦି? ଜଗତସିଂହପୁର ପିତେଇପୁରରେ ଥିବା କନକଦୁର୍ଗା ବିଦ୍ୟାପୀଠରେ ନୂତନ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁଙ୍କୁ ବିରୋଧ। ପ୍ରତିବାଦରେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ଭିତରେ ପୁରାଇ ଦେଲେନି ଛାତ୍ରଛାତ୍ରୀ। ସ୍କୁଲର ମୁଖ୍ୟ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଆଉ ଅଭିଭାବକ। ପ୍ରଧାନ ଶିକ୍ଷକ ସ୍କୁଲରେ ପୂର୍ବରୁ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି, ଏପରିକି ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଦାୟିତ୍ୱ ନୂଆ ପଦୋନ୍ନତି ପାଇଥିବା ପ୍ରଭାକର ସାହୁ, ଯିଏ ନିଜେ ଭ୍ରଷ୍ଟାଚାରୀ ଏବଂ ଦୁର୍ବ୍ୟବହାରକାରୀ ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ଗୋଟେ ପାଗଳ ଭଳି ଲୋକ, ସେ ଯଦି ଆମ ପିଲାଙ୍କର ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବ ସେଥିପାଇଁ ଆମେ ଭାରି ଦୁଃଖିତ। ତେଣୁ ତାଙ୍କୁ ଏଠୁ ଅନ୍ୟତ୍ର ବଦଳି କରିବା ପାଇଁ ଆମର ଦାବି। ବଦଳି ହେବାର କାରଣ ହେଉଛି ସେ ଜଣେ ଅପାରଗ ଶିକ୍ଷକ, ଅପାରଗ ପ୍ରଧାନ ଶିକ୍ଷକ ରୂପେ ଯେଉଁ ସମୟରେ ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ, କିଛି ଦିନ ନିୟମିତ ପ୍ରଧାନ ଶିକ୍ଷକ ରିଟାୟାରମେଣ୍ଟ ପରେ ତାଙ୍କର ପ୍ରମାଣ ପାଇଛୁ ଯେ କି ବିଶେଷ କରି ସେ ଫର୍ଜରୀ ସିଆର୍ସିଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଛାତ୍ରଛାତ୍ରୀଙ୍କର ମାନେ ଦସ୍ତଖତକୁ ନକଲ କରି ସେ ମୋ ସ୍କୁଲ ଅଭିଯାନରେ ତୋଷାରପତ କରିବା ପାଇଁ ଆଗଭର ହୋଇଥିଲେ। ଶିକ୍ଷକ ବଦଳିକୁ ନେଇ ସ୍କୁଲ ପିଲାଙ୍କ ଅସନ୍ତୋଷ, ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ଧାମନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଆମ ସ୍କୁଲରେ ଯେତେ ବି ଉନ୍ନତି ହେଇଛି କେବଳ ଆମ ସାର୍ଙ୍କ ପାଇଁ। ଆମ ସ୍କୁଲରେ ଗେଟ୍ ନଥିଲା, ଆମ ସାର୍ ଆସିବାରେ ଆମ ଗେଟ୍ ହେଇଛି। ଯେତେ ବି ସବୁ କ୍ରେଡିଟ୍ ସବୁ ଆମ ସାର୍ଙ୍କ ପାଇଁ। ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ, ଗୋଟେ ଟିଚର୍ ହେଇକି ବି ରୁହନ୍ତୁ, କିନ୍ତୁ ହେଡ଼ମାଷ୍ଟର୍ ନ ହୁଅନ୍ତୁ, ଯେଉଁ ଅଲଗା ସାର୍ ଆସିବେ ଆସନ୍ତୁ, କିନ୍ତୁ ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ। ଆମ ସ୍କୁଲରେ ଇଂଲିଶ ପଢ଼ାଇବା ପାଇଁ କେବଳ ଆମ ହେଡ଼ ସାର୍ ଅଛନ୍ତି। ଆମ ସାର୍ ଆଉ ଭାବୁଛନ୍ତି ଟ୍ରାକ୍ରେ ବସିଲେ ଆପଣଙ୍କ ହେଡ଼ ସାର୍ ଫେରି ଆସିବେ? ନିଶ୍ଚନ୍ତ ଆମ ସାର୍ଙ୍କର ବଦଳି ନ ହଉ, ଆମେ ଚାହୁଁଛୁ ସାର୍ ଆମ ଆମ ସାର୍ ଆମ ହିଁ ପାଖରେ ରୁହନ୍ତୁ, ପଛରେ HM ଆମର ପର ଆସନ୍ତୁ, କିନ୍ତୁ ଆମ ସାର୍ ଆମ ଟିଚର୍ ହିସାବରେ ଆମ ପାଖରେ ରହିଥାନ୍ତୁ। କାରଣ ଟିଚର୍ ଆମକୁ ମାନେ ଆମର ଆସିବା ଦିନରୁ ସମୀର ସାର୍ ଆମର କେତେ ଉନ୍ନତି ହେଇଛି, ଶିକ୍ଷାର ଉନ୍ନତି ହେଇଛି, ପ୍ଲସ୍ ମାନେ ଏଟାରେ ବି ଉନ୍ନତି ହେଇଛି। ଆମର ବହୁତ ଉପକାର କରିଛନ୍ତି ସମୀର ସାର୍। ଆମେ ଚାହୁଁଛୁ ଯେ ଆମ ସାର୍ ଆମେ କେବେ ବି ଆମ ସାର୍ ନ ଛାଡ଼ନ୍ତୁ, ଆମେ ଚାହୁଁଛୁ। କୋରାପୁଟ ଜିଲ୍ଲା ଜୟପୁରରେ ବି ଛାତ୍ର ଅସନ୍ତୋଷ। ଜୟପୁର ବାରଣୀପୁଟ ପ୍ରୋଜେକ୍ଟ ସ୍କୁଲରେ ଶିକ୍ଷକ ଅଭାବ ଲାଗି ରହିଛି। ଦୀର୍ଘ ଦିନ ହେଲା ପାଠପଢ଼ା ଏକ ପ୍ରକାର ଠପ୍ ହୋଇଛି, ତେଣୁ ସମସ୍ୟାର ସମାଧାନ ଦାବିରେ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଗୋଟେ 10 ବର୍ଷ ହେଲାଣି ସ୍କୁଲରେ ସମସ୍ୟା ଲାଗି ରହିଛି, ଆଉ ସ୍କୁଲର ସମସ୍ୟା ବିଷୟ ନେଇକରି ଆମେ ଅନେକ ଥର OHPC କର୍ତ୍ତୃପକ୍ଷଙ୍କୁ ଆଉ ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆଉ କୌଣସି ବି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ବୋଲିକରି ଆଜି ଛାତ୍ରଛାତ୍ରୀମାନେ ତାଙ୍କେ ନିଜେ ଆସିକି ଆଉ ତାଙ୍କର ଆନ୍ଦୋଳନ କରୁଛନ୍ତି। ଶିକ୍ଷକ ନିଯୁକ୍ତି କରାନ୍ତୁ, ଆଉ ଆମ ସ୍କୁଲରେ ଏବେ ଦେଖିବେ ଯାଇକି ଆମର ସାଇନ୍ସ ଲ୍ୟାବ୍ ଯେଉଁ ଅଛି ତାହେଲେ ସାମାନ କିଛି ନାହିଁ, ଆମର ଲାଇବ୍ରେରୀ ଅଛି, ଲାଇବ୍ରେରୀ ଖୋଲା ହେଉନି, ଆମକୁ କିଛି ସୁବିଧା ଦିଆ ହେଉନି, ଆମର ସ୍ପୋର୍ଟ୍ସ ସାମାନ ମାନ ନାହିଁ, ସ୍ପୋର୍ଟ୍ସ ସାମାନ ଆଣ କହିଲେ ଯାହା ଅଛି ତାହାର ଖେଳ କହୁଛନ୍ତି, ସବୁ ଭାଙ୍ଗିକି ପଡ଼ିଛି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଏହି ଚିତ୍ର ହିଁ ବାନ୍ କରୁଛି ବାସ୍ତବତା। ଗ୍ରାଉଣ୍ଡରେ କେଉଁଠି ଶିକ୍ଷକ ନାହାନ୍ତି ତ କେଉଁଠି ଭିତ୍ତିଭୂମିର ଅଭାବ। କେବେ ଦୂର ହେବ ଛାତ୍ରଛାତ୍ରୀଙ୍କ ସମସ୍ୟା, କେବେ ସରକାର ଶୁଣିବେ ପିଲାଙ୍କ ଗୁହାରି, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
ब्यूरो रिपोर्ट अर्गस न्यूज।